ନମସ୍କାର। ଆମ ବିଧାନସଭାରେ କୋଶ୍ଚିନ୍ ଆୱାରରେ ପଚରା ଯାଉଛି, ବିରୋଧୀ ଦଳର ନେତା ଅରୁଣ ସାହୁ ପଚାରୁଛନ୍ତି ସରକାରୀ ଦଳଙ୍କୁ, ଇଏ ମନ୍ତ୍ରୀଙ୍କୁ, ଯେ ମାଧୁରୀ ଦୀକ୍ଷିତଙ୍କୁ କଣ ପାଇଁ 1 କୋଟି 60 ଲକ୍ଷ ଦିଆଯାଇଛି। ଏଇଟା ଗୋଟେ ମୁଁ ଭାବୁଛି ଜିରୋ ଆୱାରର ବା କୋଶ୍ଚିନ୍ ଆୱାରର ଗୋଟେ କୋଶ୍ଚିନ୍ ନୁହେଁ, କାରଣ ମାଧୁରୀ ଦୀକ୍ଷିତ ହେଉଛନ୍ତି ଏ ଦେଶର ସୁନାମଧନ୍ୟ ଅଭିନେତ୍ରୀ, ଯାହାକୁ ସରକାର ଆଣିଛନ୍ତି ବ୍ରାଣ୍ଡ ଆମ୍ବାସିଡର ଭାବରେ ଆମର ବୟନ ଶିଳ୍ପକୁ ବଢ଼ାଇବା ପାଇଁ। ସେଥିପାଇଁ ତାଙ୍କୁ ସେ ବ୍ରାଣ୍ଡ ଆମ୍ବାସିଡର କରିଛନ୍ତି। ଆଉ ମାଧୁରୀ ଦୀକ୍ଷିତ ତ ଆସିକି 10,000 ନେବେନି। ତାଙ୍କର ଯିବା ଆସିବା ଖର୍ଚ୍ଚ ଅଛି, ସେ ରହିବା ଖର୍ଚ୍ଚ ଅଛି, ଏ ସବୁକୁ ମିଶେଇକି ସେ ଯାହା ତାଙ୍କର ନେଇଛନ୍ତି ଠିକ ଅଛି। ଏଇଟା ଆମର ଆଡଭର୍ଟାଇଜମେଣ୍ଟ ପାଇଁ, ଯେମିତି ନବୀନ ବାବୁ କରୁଥିଲେ ହକି ଖେଳ ପାଇଁ ବାହାରୁ ଆଣୁଥିଲେ ଲୋକଙ୍କୁ, ସେମିତିଆ। ଏଟା କିଛି କହିବାର ନାହିଁ, ବଢିଆ କଥା। ଏସବୁ କୋଶ୍ଚିନ୍ ଆୱାରରେ କୋଶ୍ଚିନ୍ ପଚାରିବା କିଛି ଆବଶ୍ୟକ ନାହିଁ। ଯାହା କରିଛନ୍ତି ସରକାର ଠିକ କରିଛନ୍ତି। ଆଉ ରହିଲା କୋଶ୍ଚିନ୍, କୋଶ୍ଚିନ୍ ଆପଣ ପଚାରନ୍ତୁ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ସଡ଼କ ଉପରେ, ଏଗୁରା ପଚାରନ୍ତୁ। ବାଜ୍ୟ କଥା ପଚାରି କିଛି ଆବଶ୍ୟକ ନାହିଁ।